ତେଣୁ ହେ ଶୁଦ୍ଧି ଜାନି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ଭକ୍ତ ବଶରେ ଭଗବାନ, ଅର୍ଥାତ୍ ଭକ୍ତ ବଶରେ ଜଗତ ସର୍ବ, ଜଗତ ସାରା ଜଗତ ଭକ୍ତର ବଶରେ, ଆଉ ଭକ୍ତର ବଶରେ ସେଇ ଭଗବାନ ମଧ୍ୟ। ଆଉ ସେ ଭଗବାନ ଭକ୍ତ ପାଇଁ ସବୁ କରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରନ୍ତି, ସମସ୍ତ କର୍ତ୍ତ ଅକର୍ତ୍ତବ୍ୟକୁ କର୍ତ୍ତବ୍ୟର ରୂପ ଦିଅନ୍ତି, ସମସ୍ତ ଅନିଶ୍ଚିତକୁ ନିଶ୍ଚିତ ପ୍ରଭୁ ଭଗବାନ ଭକ୍ତ ପାଇଁ କରିଦିଅନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଭକ୍ତ ଉପରେ କଷଣ ଦୁଃଖ ପଡ଼ିଲେ ଭଗବାନ ଛାଡ଼ନ୍ତି ନାହିଁ, ସମସ୍ତ ଅତିକ୍ରମ ବ୍ୟତିକ୍ରମକୁ ଅତିକ୍ରମ କରିଯାଆନ୍ତି, ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ସମସ୍ତ ପ୍ରତିଜ୍ଞାକୁ ଉଲ୍ଲଙ୍ଘନ କରିଯାଆନ୍ତି ପ୍ରଭୁ ଭକ୍ତ ଉପରେ ଯଦି କଷ୍ଟ ପଡ଼ିଯାଏ। ଦେଖି ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଭକ୍ତ ଅପମାନ ମୁହିଁ ନ ସହଇ ଅବଶ୍ୟ ଦିଅଇ ଦଣ୍ଡ। ଯେଉଁ ଯେଉଁ ଜାଗାରେ ଭକ୍ତମାନେ ଅଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେଇ ଭକ୍ତଙ୍କୁ ଯଦି ଦୁଃଖ ପଡ଼େ, କଷଣ ପଡ଼େ, କି କିଏ କଷ୍ଟ ଦେଲା, ଅପମାନ ଦେଲା, ନିନ୍ଦା ଦେଲା, ଆଜିକାଲି ମହାପୁରୁଷ କହୁଛନ୍ତି କହିଲେ ହେଉଛି ଭକ୍ତକୁ ଦୁଃଖ କଷ୍ଟ ମଧ୍ୟ ପଡ଼ୁଛି। ମହାପୁରୁଷ କହୁଛନ୍ତି ନାନା ଉପହାସମାନ ଭକ୍ତକୁ ମୋର ଲୋକମାନେ କରୁଥିବେ, ଯଦି ଭକ୍ତକୁ ଯଦି କଷ୍ଟ ଦେଉଥିବେ, ତା ମାଳିକାରେ ଅଛି ଅମକେଇ ଜାଗାରେ ଭକ୍ତ, ଯାହାକୁ ମହାପୁରୁଷ ଲେଖିଥିଲେ, ମାଳିକାରେ ବର୍ଣ୍ଣନା ରହିଛି। ହେ ସୁଧୀଜନେ, ଲେଖିକି ରଖନ୍ତୁ ଏ କଥା। କେଶବ ପୃଷ୍ଠି ଯେ ଜାରକାରେ ଅଛି କୁନ୍ଦପାଟଣା ନିକଟ, ଚଣ୍ଡିକୋଲରୁ ଆପଣ କୁଆଖିଆ ଆଡ଼କୁ ଯିବେ, ସେ କୁଆଖିଆ ବାଟରେ ଆପଣ ଜାରକା ଛକ, ଜାରକା ଛକରୁ ଭିତରୁ ଯିବେ କୁନ୍ଦପାଟଣା ଗାଁ, ଆଉ ସେ କୁନ୍ଦପାଟଣା ଗାଁରେ ଜାରକା, ଜାରକାରେ କୁନ୍ଦପାଟଣା। ମହାପୁରୁଷ ଦେଖନ୍ତୁ ଲେଖିଛନ୍ତି ଏ କଥା, କୁନ୍ଦପାଟଣାରେ କେଶବ ପୃଷ୍ଠି ନାଁରେ ଜଣେ ଭକ୍ତ ରହିଛି, ମାଳିକାରେ ଅଛି। ଆଉ ଭୁବନେଶ୍ୱରରେ ବୁଦ୍ଧଶ୍ୟାମ ସାହୁ ଭକତ ମଧ୍ୟରେ ଶ୍ରେଷ୍ଠ। ଆମେ ନାଁ କହିଲୁ, ତାଙ୍କ ପାଖ ପଡ଼ିଶା ଲୋକ ମା ଭକ୍ତ ଲିଷ୍ଟରେ ନାଁ ଅଛି, ଆଉନୁ କଥା, ଇଏ ପୁଣି ଭଗବାନଙ୍କର ଭକ୍ତ। ଏଭଳି ତାଚ୍ଛଲ୍ୟ ଉପହାସ କରି ଯଦି ଲୋକମାନେ ତାକୁ କହନ୍ତି, ମହାପୁରୁଷ କହୁଛନ୍ତି କହିଲେ ବାବୁରେ, ଭକ୍ତଙ୍କ କଷଣ ମୁହିଁ ନ ସହି ଅବଶ୍ୟ ଦିଅଇ ଦଣ୍ଡ। ମୁଁ ଅବଶ୍ୟ ସେ ଲୋକକୁ ଦଣ୍ଡ ଦେବି ଯିଏ ମୋ ଭକ୍ତକୁ ଉପହାସ କରୁଥିବ, ନିନ୍ଦା କରୁଥିବ, ତାଚ୍ଛଲ୍ୟ କରି କହୁଥିବ, ଅପମାନ କରି କହୁଥିବ। କ'ଣ କରିବି ତାର ସେ ଲୋକର, ଭକ୍ତକୁ ଯିଏ ନିନ୍ଦା କରୁଥିବ ନା? ମହାପୁରୁଷ କହୁଛନ୍ତି ସୂତା ସୁତ ସୁତ ସୂତା ଧନ ଦ୍ରବ୍ୟ ହତ କରଇ ତା ବ୍ୟାଧି ପିଣ୍ଡ। ତା ସୁତ ସୂତା, ସୁତ କହିଲେ ପୁଅ, ସୂତା କହିଲେ ଝିଅ, ସୂତା ସୁତ ତାର ହତ କରିବି, ମାରିବି, ଆଉ ତାର ବ୍ୟାଧି ପିଣ୍ଡ କରିବି, ତା ଶରୀରକୁ ରୋଗାଗ୍ରସ୍ତ କରିଦେବି। କରଇ ଆଉ ଧନଦ୍ରବ୍ୟ ସବୁ ତାର ନଷ୍ଟ କରିଦେଇ ତା ଶରୀରକୁ ମୁଁ ରୋଗଗ୍ରସ୍ତ କରିଦେବି। ତେଣୁ ମହାପୁରୁଷ କହୁଛନ୍ତି ଭକ୍ତ କଷଣ ମୁଁ ସହେ ନାହିଁ, ଭକ୍ତକୁ ଯିଏ କଷ୍ଟ କରି ଦେବ ମୁଁ ତାକୁ ସହିପାରିବି ନାହିଁ। ଆହୁରି ମହାପୁରୁଷ ମାଳିକାରେ ମଧ୍ୟ ଆହୁରି ଭକ୍ତଙ୍କର ତାଲିକା କହିଛନ୍ତି, ଅନେକ ଭକ୍ତଙ୍କର ତାଲିକା କହିଲେ। କହିଲେ ପଟିଲ ଗ୍ରାମରେ ଝରିନାୟକ ବୋଲି ଜଣେ ଭକ୍ତ ଥିବ, ଆଉ ସିଏ କ'ଣ ହେଇଥିବ ନା ତା ପତ୍ନୀକି ହରେଇଥିବ, ପତ୍ନୀ ବିୟୋଗ ତାର ଘଟିଥିବ, ଏଭଳି ଭକ୍ତ ଜଣେ ଥିବ। ୟାକୁ ଆପଣ ଲେଖିକି ରଖନ୍ତୁ, ହେ ସୁଧୀଜନ ଯଦି ଶୁଣୁଛନ୍ତି, ଏ ଭକ୍ତର ତାଲିକା ଆମେ କହୁଛୁ। ଭକ୍ତର ଠିକଣା ପଟିଲ ଗ୍ରାମରେ ଝରିନାୟକ ବୋଲି ଜଣେ ଭକ୍ତ ଅଛି, ତାର ପତ୍ନୀ ଦେହାନ୍ତ ହେଇଯାଇଛି। ଯଦି ଆମେ କହିଲୁ, ଆପଣ ଶୁଣିକି ତାଚ୍ଛଲ୍ୟ କଲେ, ମହାପୁରୁଷ କହୁଛନ୍ତି ଏଭଳି ଉପହାସ କରିକି ଲୋକ ଉଡ଼େଇ ଦେବେ କଥାରେ, ଇଏ ପୁଣି ଭଗବାନଙ୍କର ଭକ୍ତ। କିନ୍ତୁ ମହାପୁରୁଷ ଯଦି ତାଚ୍ଛଲ୍ୟ କରି କହିଲେ ସୂତା ସୁତ ସୂତା ପତ୍ନୀ ଧନଦ୍ରବ୍ୟ ହତ, ତା ସୂତା ସୁତ ପତ୍ନୀ ଧନଦ୍ରବ୍ୟ ହତ କରାଇ ତା ବ୍ୟାଧି ପିଣ୍ଡ, ରୋଗଗ୍ରସ୍ତ କରିଦେବି ତା ଶରୀରକୁ, ଓ ଭକ୍ତକୁ ଯଦି ନିନ୍ଦା କରିବ। ଭଗବାନ ଭକ୍ତ ପାଇଁ ସବୁକିଛି କରିପାରନ୍ତି, ଆଉ ଭକ୍ତ ବିନା ଭଗବାନକୁ କେହି ଚିହ୍ନି ପାରନ୍ତି ନାହିଁ। ଭଗବାନଙ୍କୁ ଏଇ ଭକ୍ତମାନେ ଚିହ୍ନିବେ ଯାହାଙ୍କର ତାଲିକା ଆମେ କରିଛୁ। କଳିକି ରାମ ରୂପରେ ପ୍ରଭୁ ଯଦି ଅବତରିତ ହେଇଛନ୍ତି, କହେ ସୁମନ ଆରେ ଚୈତନ୍ୟ କଳଙ୍କି ରୂପେ ସେ ଜଗମୋହନ, କ୍ଷୀର ସିନ୍ଧୁ ବାସି ହରି ଯେ ଖଳ ଜନ ନାସି ଭୁବାର ଉଷସୀ ନାସିବେ ଧରଣୀ ସେରି ଯେ। ଯଦି ପ୍ରଭୁ ଆସିଛନ୍ତି ତାକୁ ଚିହ୍ନିବା ଲୋକ ତ ଏ ସୁଜନ ଆମେ ଚିହ୍ନି ପାରିବା ନାହିଁ, ସହଜେ ଚିହ୍ନି ପାରିବା ନାହିଁ। ତ୍ରେତୟା ଯୁଗରେ ଚିହ୍ନି ପାରିନଥିଲେ, ସେ ସମୟରେ ରାବଣ ଚିହ୍ନି ପାରିନଥିଲା, କୁମ୍ଭକର୍ଣ୍ଣ ଚିହ୍ନି ପାରିନଥିଲା, କେହି ଚିହ୍ନି ପାରିନଥିଲେ ସେ ସମୟରେ। ସାଧାରଣ ଲୋକମାନେ ଅସୁର ଚିହ୍ନି ପାରିନଥିଲେ, କିନ୍ତୁ ଭକ୍ତ ଚିହ୍ନିଥିଲେ। ଦ୍ୱାପର ଯୁଗରେ ଚିହ୍ନି ପାରିନଥିଲା କଂସ, ଚିହ୍ନି ପାରିନଥିଲେ ଅଷ୍ଟମଲ୍ଲ କଂସକର, କିନ୍ତୁ ଯିଏ ଚିହ୍ନିଥିଲା ସେଇ ଭଗବାନଙ୍କୁ ରଜକ ଚିହ୍ନି ପାରିଲା ନାହିଁ, କିନ୍ତୁ ଚିହ୍ନିଲା କି ନା ଯିଏ ଚିହ୍ନିଲା ସେ ଏକାକାର ହେଇଗଲା ଭଗବାନଙ୍କ ସହିତ। ଗୋପୀମାନେ ଚିହ୍ନିଥିଲେ ଭଗବାନଙ୍କୁ, ଉଦ୍ଧବ ଚିହ୍ନିଥିଲା ଭଗବାନଙ୍କୁ। ତେଣୁ ଯିଏ ଚିହ୍ନିଥିଲେ ପ୍ରଭୁଙ୍କ ସହିତ ଏକାକାର ହେଇଗଲେ, ମିଶିଗଲେ। ତୋହୋ ଦେହେ ତହିଁ ମୁହିଁ ବସି ଅଛି, ମୋହୋ ଦେହେ ତହିଁ ତୁହି, ତୋହୋ ମୋ ହିସାବ କରି ତ ବସିଲେ ବେଳ ତଣ୍ଟିବ ନାହିଁ। ତେଣୁ ଭକ୍ତ ଯେତେବେଳେ ଭଗବାନକୁ ଚିହ୍ନି ଯାଏ, ସେତେବେଳେ ଅଣୁରୁ ଅଣ ବିଶା ବିରାଟ ହେଇଯାଏ, ବିନ୍ଦୁରୁ ସିନ୍ଧୁ ହେଇଯାଏ, ସୂକ୍ଷ୍ମରୁ କାରଣ ହେଇଯାଏ। ଭଗବାନକୁ ଯେତେବେଳେ ଭକ୍ତ ଚିହ୍ନି ଦିଏ। ତେଣୁ ମହାପୁରୁଷ କହୁଛନ୍ତି, ଭକ୍ତ ବିନା ଭଗବାନକୁ କେହି ଚିହ୍ନି ପାରିବେ ନାହିଁ। ଆଉ ଆଜି ଯଦି ପ୍ରଭୁ ଅବତାର ନେଇଛନ୍ତି, ଏଇ ଭକ୍ତମାନେ ତାଙ୍କୁ ଚିହ୍ନିବେ। ପ୍ରଭୁ ଚିହ୍ନିବା ଲୋକ ତ ଏଇ ଠିକଣା ମହାପୁରୁଷ ଦେଇଛନ୍ତି। ଭଗବାନକୁ ଚିହ୍ନିବା ଲୋକ ଏଇମାନଙ୍କର ତାଲିକା ହେଇଛି ଆଗରୁ। ଲୀଳାଖେଳା ପ୍ରଭୁଙ୍କ ସହିତ ଏଇମାନେ କରିବେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଭକ୍ତର ସିଏ ଭଗବାନ, ଭକ୍ତଙ୍କ ପାଇଁ ଲୀଳା କରିବା ପାଇଁ ଆସିଛନ୍ତି।